କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ଧୁମଧାମରେ ପାଳନ ହୋଇଯାଉଛି। ଭଗବାନ ଶ୍ରୀ ଗଣେଶ ପ୍ରତ୍ୟେକ ଘରେ ଏବଂ ଗାଁ ମଣ୍ଡପରେ ପୂଜା ପାଉଥିବା ବେଳେ ଆମେ ଆଜି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ରୋଡ଼ ପଞ୍ଚାୟତରେ। ଏହି ପଞ୍ଚାୟତରେ ବିଭିନ୍ନ ଗାଁ ମଣ୍ଡପରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଉଥିବାର ଆଜି ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ରୋଡ଼ର ବିଭିନ୍ନ ସ୍ଥାନ ତଥା ଶିବ ମନ୍ଦିର ପଡ଼ା, ଦାଦାପଡ଼ା, କାକଭଟା, ମହେଶ୍ୱରୀପୁର, ଶିକାରକୁପା, କିଡ଼ିଂ ଆଦି ଗ୍ରାମରେ ପୂଜା ଧୁମଧାମରେ ପାଳନ ହୋଇଯାଇଅଛି। ଏବର୍ଷ ବିଭିନ୍ନ କ୍ଲବ ବିଭିନ୍ନ ପନ୍ଥା ଆପଣେଇଛନ୍ତି ପୂଜାର ସଜାସଜାକୁ ନେଇ। ଲାଞ୍ଜିଗଡ଼ ରୋଡ଼ ଶିବ ମନ୍ଦିର ପଡ଼ାର ସ୍ୱପ୍ନେଶ୍ୱର କ୍ଲବର ଅଭିଷେକ, ବିନୋଦ, ସିଧୁ, ବାଦଲ, ଚନ୍ଦନ, ସୁରଜ, ରମଣ, ରାଜୁ, ଈଶ୍ୱର, ସୁଶାନ୍ତ, ମାନା, ସୁରଜ, ସତ୍ୟନାରାୟଣ, ଆକାଶ ଆଦି, ଅଜତ, ସୁମନ, କୈଳାସ, ଆୟୁଷ, ବାବୁ, ବବୁଲୁ, ଟୁକୁନା, ସିତୁ, ମଳୟ, ରଞ୍ଜନ ଆଦି ସଦସ୍ୟଙ୍କ ଦ୍ୱାରା ଆୟୋଜନ ହୋଇଥିବା ବେଳେ ଦାଦାପଡ଼ାର ଯୁବକ ସଂଘର ତିକ୍ଷିଜ, ବିଶାଳ, ରିଙ୍କୁ, ସତ୍ୟଜିତ, ତୈଲୋକ୍ୟ, ବିପୁଳ, ବିକାଶ, ପ୍ରେମ ଆଦିଙ୍କ ସହଯୋଗରେ ଚନ୍ଦ୍ରଯାନ ଥ୍ରୀର ରୂପ ନେଇ ମଣ୍ଡପ ସଜାଇଥିବାର ଦେଖିବାକୁ ମିଳିଥିଲା। ସେହିପରି ଭାବରେ କିଡ଼ିଂ ତଳପଡ଼ାରେ ଈଶ୍ୱର, ଶିକେରଗୁପାରେ ମନୁ ନାୟକ, ଦୁର୍ଭଟାରେ ଶ୍ୟାମ ନିଆଲ ଆଦି କର୍ତ୍ତାର ଦାୟିତ୍ୱ ତୁଲାଇ ପୂଜାଗୁଡ଼ିକୁ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।